ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଜାଗାଟି ଦେଖାଉଛି। ଏ ଜାଗାଟି ଆମ ଗାଁର ଗୋଟିଏ ମାଆଙ୍କର ପୀଠ। ଏ ଜାଗାଟି କ'ଣ ପାଇଁ ପ୍ରସିଦ୍ଧ ଏବଂ ଏଠି କ'ଣ ହୁଏ, ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଗଛ ଚାରିକତିଆକ ବାଡ଼ ହେଇଛି, ମାନେ ଉଠିଛି, ସବୁ କାନ୍ଥ ହେଇଛି ପାଚେରୀ ଭଳିଆ। ଏଇଟା ହେଉଛି ଆକ୍ଚୁଆଲି ଆମ ଗାଁର ଦୋଳ ପୂର୍ଣ୍ଣିମାରେ ଏଇଠାରେ ଆମର ଯେଉଁ ଗୋପାଳ ଭାଇମାନେ ଅଛନ୍ତି ଆମ ଗାଁର, ସେମାନଙ୍କର ଏଠି ଗୋଠ ହୁଏ। ଏଇଟା ହେଉଛି କୁତାମ ଚଣ୍ଡୀଙ୍କ ପୀଠ। ଏଇଠି ଗୋଠ ହୁଏ। ଏଇଟା ହେଉଛି ତାର ମଣ୍ଡପ। ଆପଣମାନେ ଦେଖିପାରୁଥିବେ ସବୁ, ଏଇଟା ମଣ୍ଡପ। ଆଉ ଆପଣମାନଙ୍କୁ ଦେଖି ବୁଲେଇକି ଦେଖାଉଛି, ଏ ହେଉଛି ସବୁ ତାର ଜାଗା। ଆଉ ଏଇ ଯେଉଁ ବେଢ଼ାଟି ଅଛି, ଏଇ ଯେଉଁ ବେଢ଼ାଟି ଆପଣମାନେ ଦେଖୁଛନ୍ତି, ଇଏ ବେଢ଼ାଟି ହେଉଛି କୁତାମ ଚଣ୍ଡୀଙ୍କର ବେଢ଼ା। ସେ ଗଛଟି ଗୋଟେ ବରଗଛ, ସେଠି ମାଆଙ୍କୁ ପୂଜା କରାଯାଏ। ଏଠି ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଦିନ ଆମର ଯେଉଁ ଗୋପାଳ ଭାଇମାନେ ଅଛନ୍ତି ଆମ ଗାଁର, ସେମାନେ ଏଠି ତାଙ୍କର ଗୋଠ ପୂଜା କରନ୍ତି ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା। ଜାଗାଟି ମୁଁ ଆପଣମାନଙ୍କୁ ଦେଖୁଛି। ସେଠି ଗୋଟେ ହେଇଠି ଦେଖନ୍ତୁ ଟ୍ୟୁବୱେଲ୍ଟେ ଅଛି ଆମର। ଏଇଟା ପୁରା ପାଟଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ପୁରା ପାଟ, ଧାନ ବିଲ ସବୁ ଚାଷ କରାଯାଇଛି। ଆଉ ଏପଟେ ବି ଦେଖନ୍ତୁ, ଇଏ ବି ସବୁ ପାଟ। ଟିକେ ଛାଇ ହେଇଯାଇଛି, ମାନେ ଗଛ ତଳେ ରହିଯାଇଛି ତ ଟିକେ ଲାଇଟିଂଟା ଭଲ ଆସୁନି। ଆଉ ଏଇଟା ହେଉଛି ପୁରା ମଣ୍ଡପଟା, ଚାନ୍ଦିନୀଟା ହେଇଛି ଏଠି। ଖରାବେଳେ, ଖରାଦିନେ ଲୋକମାନେ ପ୍ରାୟ ଆସିକି ବସାଉଠା କରନ୍ତି। ଯେଉଁମାନେ ଦେଖୁଛନ୍ତି ପାଟ, ଯେଉଁମାନେ ବି ଚାଷବାସକୁ ଯାଆନ୍ତି, ଏଠି ଆସି ବିଶ୍ରାମ ନିଅନ୍ତି ଖରା ସମୟରେ। ଆଉ ପ୍ରତିବର୍ଷ ଏଠି ଦୋଳ ପୂର୍ଣ୍ଣିମା ଦିନ ଗୋଟାଏ ଦିନ ଏଠି ଟିକେ କାର୍ଯ୍ୟକ୍ରମ ହୁଏ। ଆମ ଏଇ ଯେଉଁ ବେଢ଼ା ଭିତରେ ଆପଣ ଦେଖୁଛନ୍ତି, ବେଢ଼ା ଭିତରେ ଦେଖୁଛନ୍ତି, ଏଇଟା ହେଉଛି ମାଆଙ୍କର ବିଜୟସ୍ଥଳୀ। ଏଠି ମା ହେଉଛି ପୂଜା ପାଆନ୍ତି, କୁତାମ ଚଣ୍ଡୀ, ମା କୁତାମ ଚଣ୍ଡୀ ଏଠି ପୂଜା ପାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଜାଗାର ବିଶେଷତ୍ୱ ବିଷୟରେ କହିଲି, ଏ ଜାଗାଟି କ'ଣ ବୋଲି କହିଲି। ଆମରି ଗାଁରେ ଏଇଟା। ଆଉ ଯଦି ଜାଗାଟି ପସନ୍ଦକୁ ଆସିଥାଏ ଏବଂ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତେବେ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓକୁ ନେଇ।